तेब अपराध नियंत्रण पई पुलिस विभाग रो चिंता बढ़ी आसंदा वर्षरो सबु थाना रे ऑनलाइन डे पंजीकरण करा जिवो एफआईआर तबे भुवनेश्वर रे सीसीटीएनएस प्रकल्पर समीक्षा परे भलिया निष्पत्ति निया जाय छि तबे ई प्रसंग ए रही छि आज रामर न्यूज रूम डिबेट आसंतु आरंभ करबा जिबा मोर सहयोगी अविनाश सडंगी को पाखकु अविनाश धन्यवाद जागृति अपराधी डाले डाले गले पुलिस पत्रे पत्रे जिबा को तैयार कथा इति पई जे जेतेबेले सारा भारत वर्ष रे सीसीटीएनएस व्यवस्था आहुरी अधिक संगठित हेबाकु जाउची तो कोनोसी जागा रे अपराधी माने मात खाइबे एवं पुलिस तांकु मात दबो कथा इति पई जेतेबेले ओडिसा रे कार्यर समीक्षा करूछंती पुलिस डीजी एवं राज्य रे थिबा थाना गुडी को भितर पाखा पाखी 90% थाना ए व्यवस्था भितर जोडी होउची एवं पुलिस ए दिगरे सफल रूपान केमती होई परिबो सेति पई तार होउची प्रस्तुत होउची एवं निज हात मुठा को टान करबाकु चेष्टा करूची ए विभिन्न दिग रहउची जे पुलिस व्यवस्था सुदृढ़ हेबो एवं रजिस्टर हटिबो थानारु एफआईआर रा कथा कोहंतु चार्जशीट रा कथा कोहंतु एवं अपराधीर अपराध कोन स्टेटस रहुचि इन्वेस्टिगेशन रा स्टेटस कोन रहुचि विभिन्न थाना देशर जो थाना रहिचि सेमाने समस्तक सहित जोडी हेबे थानारु थाना जोडी हेबे अपराधीर स्टेटस कोन अपराधीर तालिका कोन ए कथा मध्ये जोडी हेबे पूरा कथा सब ऑफिसर माने निज निज भितरे कम्युनिकेट करि परिबे बा निज निज भितरे शेयर करि परिबे ए हुचि सीसीटीएनएस व्यवस्था भारत सरकारक ई गवर्नेंस जरिया हेतुवा व्यवस्था रा एक पायलट प्रोजेक्ट रा गोटे अंश निश्चित भाव रे ओडिसा रे आगु को लागू हेबो आगामी वर्षरु यार सफल रूपान पाई पुलिस व्यवस्था चेष्टा करिवो तो केते प्रस्तुत आम व्यवस्था एवं यहार विभिन्न दिग संपर्क रे आमे आलोचना करिबा सेति पई आज प्रसंग रखिछु न्यूज रूम डिबेट रा डिजिटल पुलिस तबे पूरा प्रसंग रे आलोचना करिबा आम सहित अछंती पूर्वतन पुलिस अधिकारी सुक्त सूर्यमणि त्रिपाठी आम सहित मानव अधिकार कर्मी विश्वप्रिय कानून को अछंती सर आपन को स्वागत करूची प्रथमे सुक्त त्रिपाठी आपन को निकट आरंभ करिया को चाहिबी अनेक दिन धरी आपन पुलिस व्यवस्था रे थिले व्यवस्था को भलो भाबरे बुझिछंती वर्तमान समय रे गोटे नुवा व्यवस्था कह जाय पारिबनी किंतु ओडिसा रे गोटे सकारात्मक ढंग रे एवं सक्रिय भाबरे कार्य करबा को जाउची आरो गुरुत्वपूर्ण दिग कोन देखुछंती जे कोन हो नथुला लोक माने कोन पाउ नथुले यहा परठु अधिक सुविधा पाइबे एवं यहा लोक मान को पाखरे अधिक वैल्युएबल होई पारिबो ना भारी भल कथा नुआ व्यवस्था होची नुआ व्यवस्था को ग्रहण भी करा जिबा उचित नुआ व्यवस्था को नुआ मानसिकता रे ग्रहण करा जिबा उचित किंतु सेथि पई ग्रहण करबा को हेले आईनी रो बाट आईनी रो तर्जमा आईनी रो विचार विभागीय प्रथा से भी नुआ हबा उचित अच्छा अल्प क्षण आगुरु आपण जते बळे ई कथा आरंभ कले ता पूर्वरु मोर बंधु वकील बंधु से तो मानविक अधिकार कर्मी श्रीजुक्त कानून सागर मुझे कथबार्ता होली पुलिस स्टेशन आत्मा कहले हृत्पिंड कहले गोटे रजिस्टर अच्छी ता ना क्या जाए स्टेशन डायरी एक्जाक्टली स्टेशन डायरी प्रति दि घंटा रे लेखा हुए एतला लेखा जाए जेते बेले कोनोसी धर्तव्य अपराध विषय रे कोनोसी विवरणी थाना को आसे कोनोसी व्यक्ति नहीं करी आसंती बा का द्वारा आसे बा किपरि भाव रे आसे से लेखा जाए से दिन को जमा न ही पारे लेखा बा दिन को दसटा एतला लेखा ही पारे किंतु स्टेशन डायरी प्रति घटना को टिकिनिकी भाव रे स्टेशन डायरी रे उल्लेखित करिवार व्यवस्था अछि कारण स्टेशन डायरी रे सब कथा न रहिले कोनोसी मकदमा ठीक भाव रे ताको ग्रहण करा जाए ना विचार समय डिजिटल रे तो रहिबो मु मो कथा टिके सुनंतु डिजिटल केमती रहिबो ताको से विषय रे अधिक तर्जमा दरकार अधिक आलोचना दरकार अधिक बुझा सुझा करबा दरकार स्टेशन डायरी जो बही से डिजिटल फॉर्म रे आसिले से जदि आपण ताकु कंप्यूटराइज्ड करिवे कंप्यूटराइज्ड करिकिर तार अपनी विशेष विश्वसनीयता कोर्ट रे केमिति आसिबो सेतले कोर्ट रे प्रोड्यूस हबो आमर विधि अछि कोनसी घटना मकदमार विचार समय रे धरनिया जो 109 जो मकदमा सीआरपीस रे 109 धारा 110 धारा सेतरे स्टेशन डायरी एग्जिबिट करा जाय आपण ये कहय को चाहु छथि कि जे व्यवस्था लागू करिया पूर्वर हम गोटे प्री मैच्योर स्टेज रे अछंती बा सेति पर मु से कथा मु से कथा कोउने सेति पई व्यवस्था करिबा दरकार सेति पई सब व्यवस्था न करी आपण जदि ताकु लागू करिवे ताले सेतरे विचार प्रक्रिया रे बहुत विवाद हबो सिप्त कानून को हम कहिबा चाहु सिप्त कानून को आपण को प्रतिक्रिया नाकु चाहिबे किमे देख छथि ए व्यवस्था रे वर्तमान सीसीटीएन व्यवस्था को देखंतु आमे जेते बळे जो डिजिटल कथा कहउछंती पुलिस स्टेशन को डिजिटलाइजेशन करिबा सेते बळे आमे विभिन्न क्षेत्र रे जमी जमा ठारु आरंभ करिकरी
ଯୋଉ ଯୋଉ କ୍ଷେତ୍ରରେ ସବୁ ଡିଜିଟାଇଜେସନ୍ ହେଇଛି ସେଗୁଡ଼ାକ ଆମେ ଦେଖୁଛୁ ଯେ ସାଧାରଣ ଲୋକଙ୍କ ପାଇଁକି ସିଏ ଉପକାର ଦେବା କଥା ଯଦିଓ ଗୋଟେ ଆଭିମୁଖ୍ୟ ରଖାଯାଉଛି କିନ୍ତୁ ପ୍ରକୃତରେ ସାଧାରଣ ଲୋକ ଡିଜିଟାଇଜେସନ୍ ହେବା ପୂର୍ବରୁ କମ୍ପ୍ୟୁଟରାଇଜେସନ୍ ହେବା ପୂର୍ବରୁ ଯେତିକି ହଇରାଣ ହେଉଥିଲେ ତାଠାରୁ ଅଧିକ ହଇରାଣ ହେଉଛନ୍ତି। କ'ଣ ପାଇଁ ହଇରାଣ ହେଉଛନ୍ତି ବୋଲି ଭାବୁଛନ୍ତି? ଦେଖନ୍ତୁ ଆପଣଙ୍କର ଏଠି ଗୋଟେ ଚ୍ୟାନେଲ ମୁଁ ଦେଖୁଥିଲି ଯାହା ଯେ ମ୍ୟୁଟେସନ୍ କଥା ହଉ, ମ୍ୟୁଟେସନ୍ ପାଇଁକି ସେମାନେ ଯୋଉ ଫର୍ମ କରିଛନ୍ତି ସେ ଫର୍ମଟା ଗୋଟେ ଏଇନେ ସାଧାରଣ ଲୋକ ପୂରଣ କରିବା କଷ୍ଟକର ହେଇଛି। ଆପଣ ଦେଖିବେ ଯୋଉ ମିସିଲାନିୟ ସାର୍ଟିଫିକେଟ୍, ରେସିଡେନ୍ସିଆଲ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଇତ୍ୟାଦି ଯୋଉ ସାଧାରଣ କଥା ବିଭିନ୍ନ ସମୟରେ ପିଲାଙ୍କ ପାଇଁକି ପାଠ ପଢ଼ିବାକୁ ଦରକାର ହୁଏ, ଇନକମ୍ ସାର୍ଟିଫିକେଟ୍, ସେସବୁ କ୍ଷେତ୍ରରେ ସିଏ ତହସିଲ ଅଫିସକୁ ଯାଇକରି, RI ଅଫିସକୁ ଯାଇକରି ଯୋଉ ଲୋକମାନେ ସାଧାରଣ ଲୋକମାନେ କରିପାରୁଥିଲେ ବର୍ତ୍ତମାନ ଏଇ ଯୋଉ ତଥାକଥିତ ଜନସେବା କେନ୍ଦ୍ରକୁ ଯାଇକରି ହଇରାଣ ହରକତ ରହୁଛନ୍ତି। ଏଇ ଯୋଉ ପ୍ରୋସେସ୍ରେ କାରଣ ଆମେ ଭାରତବର୍ଷରେ ବା ଓଡ଼ିଶାରେ ଆମେ ଯେତେବେଳେ ଦେଖୁଛନ୍ତି ସାଧାରଣ ଲୋକମାନଙ୍କ ଭିତରେ ଅନେକ ନିରକ୍ଷର ଅଛନ୍ତି ବା ଅଳ୍ପ ସାକ୍ଷର ଅଛନ୍ତି, ଅଳ୍ପ ପାଠଶାଠ ପଢ଼ିଛନ୍ତି, ସେସବୁ ସମୟରେ ଯେଉଁ ଡିଜିଟାଇଜେସନ୍ କଥା କହିବାଟା ଆମେ ବହୁତ ଆଗକୁ ଭାବୁଛନ୍ତି। ଯେମିତି ଆମର ଏଠି ଟ୍ରଲି ଚାଲିଛି ଏବଂ ଆମେ ମେଟ୍ରୋ ଟ୍ରେନ୍ କଥା କହୁଛୁ, ଲୋକ ରାସ୍ତା କଡ଼ରେ ପେମେଣ୍ଟରେ ରହୁଛନ୍ତି ଏବଂ ସେଠି ଲକ୍ଷ କୋଟି ଟଙ୍କା ବା ହଜାର କୋଟି ଟଙ୍କାରେ ଆମେ ମେଟ୍ରୋ ଟ୍ରେନ୍ ଚଲାଉଛୁ, ଏଗୁଡ଼ାକ ହଉଛି ଗୋଟେ ମାନେ ଗୋଟେ କଳ୍ପନା ବିଳାସୀ। କିନ୍ତୁ କିନ୍ତୁ ପୋଲିସ ବ୍ୟବସ୍ଥାରେ ବଡ଼ପଣ୍ଡା କଥା କୁହନ୍ତୁ କିମ୍ବା ମନ୍ତ୍ରୀସ୍ତରୀୟ ନେତାମାନେ କାହିଁକି ଏ କଥା ଚିନ୍ତା କରୁଛନ୍ତି? ଯଦି ଆମେ ସେତିକି ଦୂର ଯାଇନାହାନ୍ତି ସେମାନେ ଏ ବ୍ୟବସ୍ଥାକୁ କାହିଁକି ଆପଣେଇବା ପାଇଁ ଚେଷ୍ଟା କରୁଛନ୍ତି? ଯୋଉ ନେତାମାନେ କହୁଛନ୍ତି କି ଯୋଉ ପୋଲିସ ଅଧିକାରୀମାନେ ବଡ଼ ବଡ଼ ଅଧିକାରୀମାନେ କହୁଛନ୍ତି ସେମାନେ ଗୋଟେ ଏମିତି ଖାଲି ସ୍ୱପ୍ନ ଦେଖିଲା ଭଳିଆ କହୁଛନ୍ତି, ସେମାନେ ପ୍ରକୃତରେ ସେତେ ଆଗକୁ ଯାଇନାହାନ୍ତି। ଆଚ୍ଛା, ସେମାନେ ଆଇନର ପ୍ରକ୍ରିୟା ଆମେ ଯଦି ବର୍ତ୍ତମାନ ଦେଖିବା ଯେ ପୋଲିସ ବ୍ୟବସ୍ଥାଟା ଯେଉଁ ଆଇନର ପ୍ରକ୍ରିୟା ଭିତରେ ବା ଆଇନ ଅନୁମୋଦିତ ପ୍ରକ୍ରିୟା ଭିତରେ ଯେତିକି ଯେତିକି କଥା ସେବା ଦେବା କଥା ସେ ଆଜି ପର୍ଯ୍ୟନ୍ତ ସାଧାରଣ ଭାବରେ ବି ସମ୍ଭବ ହେଇନି। ତେବେ ସେମାନଙ୍କର ଉଦ୍ଦେଶ୍ୟ ପ୍ରକୃତରେ କ'ଣ? ସେମାନଙ୍କର ଉଦ୍ଦେଶ୍ୟ ତ ବର୍ତ୍ତମାନ କହିବା ସମ୍ଭବ ହେବ ନାହିଁ, କିନ୍ତୁ ଆମେ ଧରନ୍ତୁ ବର୍ତ୍ତମାନ ଏଇ ଯେଉଁ ସାଇବର କ୍ରାଇମ୍ ଗୋଟେ କଥା ଆମେ ଦେଖୁଛୁ, ସାଇବର କ୍ରାଇମ୍, ସାଇବର କ୍ରାଇମ୍କୁ ଡିଟେକ୍ଟ କରିବା ପାଇଁକି ଆମ ପାଖରେ ଯଥେଷ୍ଟ ସାଧନ ଅଛି କି? ଏକ୍ଜାକ୍ଟଲି। ତେଣୁ ସେତେବେଳେ ଆମେ ଯଦି ପୁରାପୁରି ଡିଜିଟାଇଜେସନ୍ କଥା କହିବୁ, ଯେମିତି ବର୍ତ୍ତମାନ ଶ୍ରୀଯୁକ୍ତ ତ୍ରିପାଠୀ କହୁଥିଲେ, ଆପଣ ବିଭିନ୍ନ ଥାନାରେ ଆମେ ରଖିଛୁ କ'ଣ ନା CCTV ରଖିଛୁ। ଏକ୍ଜାକ୍ଟଲି। CCTV ଯେତେବେଳେ ଗୋଟେ ହାଜତ ନିର୍ଯାତନା ଘଟଣା ଆସେ ସେଠି ବହୁତ କଥା ହୁଏତ ସିଏ ଦିଅନ୍ତା, ବୟାନ ଦିଅନ୍ତା ବା ଗୋଟେ ପ୍ରମାଣ ଦିଅନ୍ତା, କିନ୍ତୁ ଆମେ ଯେତେବେଳେ ହାଜତ ନିର୍ଯାତନା ଅଭିଯୋଗ ଆସେ ଦେଖାଯାଏ ଯେ CCTV ସେତେବେଳେ ଡିଫଙ୍କ୍ଟ ଅଛି। ଯୋଉ କଥା ଶ୍ରୀଯୁକ୍ତ ତ୍ରିପାଠୀ କହୁଥିଲେ, ଏ ଯୋଉ ଷ୍ଟେସନ ଡାଇରୀ ଏଣ୍ଟ୍ରିଟା ବହୁ ସମୟରେ ଗୋଟେ ଏଭିଡେନ୍ସ ଆକାରରେ କାମ କରେ, ଯଦିଓ ଅନ୍ୟମାନେ ତାକୁ ବ୍ୟବହାର କରିପାରିବେ କିନ୍ତୁ ତାକୁ କୋର୍ଟ ବା କମିଶନ ଏମାନେ ସବୁ ଦେଖିବେ। ନିଶ୍ଚିତ ଭାବରେ ଆସିବି। ଶ୍ରୀଯୁକ୍ତ ତ୍ରିପାଠୀ ଗୋଟେ ମୌଳିକ ପ୍ରଶ୍ନ ଉଠେଇଲେ, ଯେତେବେଳେ ସାଇବର ଥାନା ବା ସାଇବର କ୍ରାଇମ୍ର କଥା ହଉଛି, ଯେତେବେଳେ ଚ୍ୟାଲେଞ୍ଜ ସୃଷ୍ଟି ହଉଛି, ଆମେ ସେ ଦିଗରେ ବିଶେଷ ଆଗକୁ ଯାଇପାରୁନାହାନ୍ତି, ଆମ ପୋଲିସ ବ୍ୟବସ୍ଥା ସେତେ ୱେଲ୍ ଇକ୍ୱିପ୍ଡ ହେଇନାହାନ୍ତି, କିମ୍ବା ଯୋଉମାନେ ଅଛନ୍ତି ସେମାନେ କେତେବେଳେ ଅନ୍ୟ ଡ୍ୟୁଟି ଅନ୍ୟ ରେସ୍ପନ୍ସିବିଲିଟିରେ ରହୁଛନ୍ତି, ତ ଏଭଳି ସ୍ଥଳେ ଏଇ ଯୋଉ ବ୍ୟବସ୍ଥାଟି ଲାଗୁ କରିବା କେତେ ଦୂର ଫଳପ୍ରଦ ହବ, ଏଇ କଥାକୁ ନେଇ ପ୍ରଶ୍ନ ଉଠୁଛି। ନାଇଁ ନାଇଁ, ଗୋଟେ ମୋର ଗୋଟିଏ ଛୋଟିଆ ପ୍ରଶ୍ନ, ମୌଳିକ ପ୍ରଶ୍ନ, ଯେତେବେଳେ ସମଗ୍ର ରାଜ୍ୟ ବର୍ତ୍ତମାନ ଚିତ୍କାର କରୁଛି ଯେ ସବୁ ଗାଁକୁ ବିଜୁଳି ନାହିଁ, ସବୁ ସେଇ ଗାଁରେ ଅଧିବାସୀମାନେ ସେମାନେ କେତେ ଆଡଭାନ୍ସ ହେଲେଣି, ଆପଣଙ୍କୁ ମୁଁ ଗୋଟେ ଛୋଟିଆ କଥା କହିବି ଯେ ସବୁ ଜାଗାରେ କମ୍ପ୍ୟୁଟର ବସେଇ ହବ ତ, ସବୁ ଥାନା ମାନଙ୍କରେ କମ୍ପ୍ୟୁଟର ଆପଣ ଲଗେଇ ପାରିବେ ତ, ସବୁ ଥାନାରେ ଆପଣଙ୍କର ମୋବାଇଲ ଟାୱାର ବର୍ତ୍ତମାନ କିଏ ବ୍ଲାଷ୍ଟ କରିଦଉଛି, କ୍ରିମିନାଲ ମାନେ ବ୍ଲାଷ୍ଟ କରିଦଉଛନ୍ତି, ତାପରେ ମାସ ମାସ ଧରିକିରି ଲୋକମାନେ ସେଠି ମୋବାଇଲର ସେବା ପାଉନାହାନ୍ତି, ସେଠି ଆପଣ କେମିତି ଆଶା କରିବେ? କିନ୍ତୁ ପୋଲିସ କହୁଛନ୍ତି, ଡିଜି କହୁଛନ୍ତି 612ରୁ 599ଟି ଥାନାରେ ଆମେ ସଂଯୋଗ କରିସାରିଲୁଣି CCTV ବ୍ୟବସ୍ଥା। ହ୍ୱାଟ ଆବାଉଟ ଯୋଉ ମାଇନସ ଯେତିକି ରହିଲା ସେତିକି ୱାନ୍ ହଉ ପଛେ, ସିଏ 612 ବିଯୁକ୍ତ 500 କେତେ କହିଲେ ମନେ ରହିଲାନି ମୋର, 500 ସେ ଗୋଟିଏ ହଉ ପଛେ, ସେଇଠି କେମିତି ହବ ଏଫଆଇଆର? କିନ୍ତୁ ଲାଗୁନି କି ଯେ 90% ପାଖାପାଖି ଆମେ ପହଞ୍ଚିଲୁ? ମୁଁ ସ୍ୱୀକାର କରୁଛି, ମୁଁ ପ୍ରଥମରୁ କହିଲି ଇଏ ଗୋଟେ ନୂଆ ପଦକ୍ଷେପ, ଇଏ ହବା ଉଚିତ, ଇଏ ହବା ଉଚିତ ଯେ, କିନ୍ତୁ ଓଡ଼ିଶାରେ ସବୁ ଥାନାରେ ହେଇପାରିବ ନାହିଁ, ଏଇଥିପାଇଁ ହେଇପାରିବ ନାହିଁ, ସବୁ ଥାନାରେ ଆବଶ୍ୟକୀୟ ସୁବିଧା ନାହିଁ, ସେ ସୁବିଧାକୁ ମୋ କହିବାର କଥା ହଉଛି, ଆଗେ ସବୁ ଅଞ୍ଚଳକୁ ଆପଣ ସେ ପ୍ରକାର ଆବଶ୍ୟକକୁ
ଉପଯୋଗ କରିପାରିବା ପାଇଁ ବ୍ୟବସ୍ଥା ଆଗେ କରନ୍ତୁ। ଆପଣ ଦେଖୁଛନ୍ତି କି ବଡ ବାବୁ ମାନେ ଦ୍ୱେତ ନଗରର ଥାନା ମାନଙ୍କୁ ଆଖି ଆଗରେ ରଖି ଏଭଳି ବ୍ୟବସ୍ଥା ପ୍ରଚଳନ ପାଇଁ ଆଗକୁ ବଢୁଛନ୍ତି। ଦ୍ୱେତ ନଗର ନୁହେଁ, ଏପରିକି ଆପଣଙ୍କର ଯେତେ ହେଡକ୍ୱାର୍ଟର ପୁଲିସ ଷ୍ଟେସନ ଅଛି, ମୁଁ ଖାଲି କଟକ ଭୁବନେଶ୍ୱର କଥା କହୁନି, ସେ ମେ ବି ବାଲେଶ୍ୱର, ମେ ବି ରାଉରକେଲା, ମେ ବି ସମ୍ବଲପୁର, ଏହିସବୁ ଅଞ୍ଚଳରେ ଏଗୁଡ଼ାକ ସବୁ ସମ୍ଭବପର ହେଇପାରିବ, ମେ ବି ବ୍ରହ୍ମପୁର ଏଠି ହେଇପାରିବ, କିନ୍ତୁ ଆପଣଙ୍କୁ ଯୋଉଠି ମୋଟୁ ଥାନାରେ ଏକୁ କରିବା କେତେ କଷ୍ଟ ସେ କଥା ଯେକୌଣସି ଲୋକ ତାକୁ ହୃଦୟଙ୍ଗମ କରିପାରିବ। ସୁକ୍ତ କାନୁନ ପ୍ରଶ୍ନ ଉଠୁଛି, ଯୋଉ କଥା ସୁକ୍ତ ତ୍ରିପାଠୀ ଉଠାଉଥିଲେ, ଯେତେବେଳେ ବ୍ୟାଙ୍କ ପହଞ୍ଚି ପାରୁନି ଅନେକ ଜାଗାରେ, ସ୍ୱାସ୍ଥ୍ୟ ପହଞ୍ଚି ପାରୁନି ଏବଂ ରାସ୍ତା ନାହିଁ ବୋଲି ଆମ୍ବୁଲାନ୍ସରେ ଲୋକଟେ ଯାଇପାରୁନି, ସେଠି କିଭଳି ଭାବରେ ଲୋକଟି ଏଫଆଇଆର କରିବ ଏବଂ ତା ଏଫଆଇଆର ଷ୍ଟାଟସ କ'ଣ ରହିଲା ତା ଉପରେ ନଜର ରଖିବ ଏଇ ଲୋକଟି। ମୌଳିକ କଥା କହିଲେ ତ ଶ୍ରୀଯୁକ୍ତ ତ୍ରିପାଠୀ ଯାହା କହିଲେ ସେଟା ମୌଳିକ କଥା କହିଲେ, ଗୋଟେ ସାଧାରଣ ଲୋକ ପାଇଁକି ତାର ଯାହା ଆବଶ୍ୟକତା ଅଛି, ଡାକଘର ସେବା ହଉ, ସେପଟେ ଆପଣଙ୍କର ବ୍ୟାଙ୍କର ସେବା ହଉ, ଡାକ୍ତରଖାନାର ସେବା ହଉ, ଏସବୁ କଥା ଗୁଡ଼ାକରେ ଆମେ ଯେତେବେଳେ ସେଭଳି ଭାବରେ ଇମ୍ପ୍ରୁଭ କରିନାହାନ୍ତି। ଏଇ ଯେଉଁ ଇଣ୍ଟରନେଟ୍ ସେବା ଆମେ କରିବା, ସେଇ ଯେଉଁ ଟେକ୍ନୋଲୋଜି, ମୋତେ ତ ଲାଗୁଛି କାହିଁକି ନା କାହିଁକି ଏଇ ଯେଉଁ ମାନେ ଟେକ୍ନୋଲୋଜି ନାଁରେ ଗୋଟେ ଏପଟେ ଏଇଠି ଗୋଟେ ବଡ଼ କିଛି କାରବାର ବି ଥାଇପାରେ। କ'ଣ ଦେଖୁଛନ୍ତି, ଗୋଟେ ଟଙ୍କା କାରବାର ହବ ନା, ଯେତେ ଟଙ୍କା ଆସିବ ତା ଭିତରେ ମଡର୍ଣ୍ଣାଇଜେସନ ବ୍ୟବସ୍ଥାରେ କିଛି ଗଫଲତି ହବ ବୋଲି ଭାବୁଛନ୍ତି? ଦେଖନ୍ତୁ ଆଜ୍ଞା, ଆମେ ଏତେ ସାଧାରଣ ଲୋକ, ମୁଁ ଗୋଟେ ଏତେ ସାଧାରଣ ମଣିଷଟେ, ମୁଁ ରାସ୍ତାରେ ଯେତେବେଳେ ଯାଉଛି, ଚାଲି ଚାଲିକି ଯାଉଛି କି ଟୁ ହ୍ୱିଲର ଯାଉଛି, ମୁଁ ଦେଖୁଛି ସେଠି ଗୋଟେ ଛୋଟ ପିଲାଟାକୁ, ତାର ଗୋଟେ ଛୋଟ ଝିଅକୁ, ଯେ ଲଙ୍ଗଳା ହେଇଛି ଝିଅଟିକୁ ଧରିକିରି ତାର ମା ତାର ବାପା ତାକୁ ଛାଡ଼ି ଦେଇଛି, ସେ ସେଠି ପେମେଣ୍ଟରେ ଶୋଇଛି। ତେଣୁ ଏଇଭଳି ସାଧାରଣ ଲୋକ ପାଇକି ଯେତେବେଳେ ଆମେ ଭାବିବା ସେ ଜାଗାରେ, ଏଇ ଯେଉଁ ଡିଜିଟାଲାଇଜେସନ ଇଣ୍ଟରନେଟ ଇଏ ସବୁ ଥାନାକୁ ଏଗୁଡ଼ାକ ପହଞ୍ଚି ପାରିବ, ଏଗୁଡ଼ାକ ଏକଦମ କଳ୍ପନା ବିଳାସ। କିନ୍ତୁ ସାର୍, କାହିଁକି ମହାରାଷ୍ଟ୍ର ଯେତେବେଳେ 2013ରୁ କିମ୍ବା ଫାର୍ଷ୍ଟ ଷ୍ଟେଟ୍ ଭାବରେ ଏ କଥାକୁ ଲାଗୁ କରିବାକୁ ଚେଷ୍ଟା କରୁଛି, ଓଡ଼ିଶା କାହିଁକି ପଛରେ ପଡ଼ିବ ବୋଲି ଭାବୁଛନ୍ତି? ଦେଖନ୍ତୁ, ଆମେ ଏମିତି ସବୁବେଳେ ଗୋଟେ ଅନ୍ୟ ଗୋଟେ ରାଜ୍ୟ କଥା, ଅନ୍ୟ ଗୋଟେ ଦେଶ କଥା, ଅନ୍ୟ ଗୋଟେ ନେତା କଥା କହୁଛନ୍ତି, କିନ୍ତୁ ପ୍ରକୃତରେ ଆମର ସ୍ଥିତି କ'ଣ? ଆମେ ଆମର କେତେ ଲୋକ ପାଠ ପଢ଼ିଛନ୍ତି, କେତେ ଲୋକ ପ୍ରକୃତରେ ସାକ୍ଷର ହେଇଛନ୍ତି, କେତେ ଲୋକ ଏଇ ଯେଉଁ ଇଣ୍ଟରନେଟ୍କୁ ଆକ୍ସେସ୍ କରିପାରୁଛନ୍ତି? ମୁଁ ବିଶ୍ୱବିଦ୍ୟାଳୟର ସର୍ବୋଚ୍ଚ ଡିଗ୍ରୀ ଧାରଣ କରିଛି, କିନ୍ତୁ ମୁଁ ଇଣ୍ଟରନେଟ୍କୁ ଆକ୍ସେସ୍ କରିପାରିବିନି, ମୁଁ ସେ ଟେକ୍ନୋଲୋଜି ଜାଣିନାହିଁ, ମୋର ଫେସବୁକ୍ ଇଏ ମୁଁ ୟୁଜ୍ କରିପାରିବିନି। ତେଣୁ ଆପଣ ଗୋଟେ ସାଧାରଣ ଲୋକ, ଆପଣ ମାଲକାନଗିରିର ସେ ଯେଉଁ ମୋଟୁ ଅଞ୍ଚଳର ଗୋଟେ ସାଧାରଣ ଆଦିବାସୀ କଥା, ଦଳିତ କଥା ଯେଉଁମାନେ ରହିଲେ ସେମାନଙ୍କ କଥା ଚିନ୍ତା କରନ୍ତୁ। ତେଣୁ ଆପଣ ସେଇ ଯେଉଁ ସାଧାରଣ ମଣିଷ, ଆମେ ଯେତେବେଳେ ଦାବି କରୁଛନ୍ତି ଆମ ଭାରତବର୍ଷ ସମ୍ବିଧାନରେ ୱିଥ୍ ଦି ପିପୁଲ୍ ଅଫ୍ ଇଣ୍ଡିଆ, ତେଣୁ ଆମେ ଯେଉଁମାନେ ରହିଲୁ ସେ ଯେଉଁ ସାଧାରଣ ଲୋକ, ସେଇ ଯେଉଁ ମଣିଷଟି ଯିଏ ମୋଟେ ପାଠ ପଢି ନାହିଁ, ଯେ ଟିପ ଦଉଛି, ସେଇ ଯେଉଁ ଇଣ୍ଟରନେଟ୍ କିଭଳି, ଆର ଦାୟିତ୍ୱ କାହାର ଦେଖୁଛନ୍ତି? ଯେ ସରକାରଙ୍କର ନିହାତି ଭାବରେ ଏ ଦାୟିତ୍ୱ ଯେ ଲୋକମାନଙ୍କୁ ୱେଲ୍ ନଲେଜ୍ କରେଇବା ବା ସଚେତନତା ଆଣିବା ଏ ଦିଗରେ। ସଚେତନତା ନୁହେଁ, ଏଇ ଯେଉଁ ଲୋକଙ୍କର ଯେଉଁ ସର୍ବନିମ୍ନ ଅଧିକାର ଅଛି, ଯେଉଁ ମୌଳିକ ଅଧିକାର ଅଛି, ସେ ଅଧିକାରକୁ ଉପଲବ୍ଧ କରେଇବା, ଯେଉଁ କଥା ଶ୍ରୀଯୁକ୍ତ ତ୍ରିପାଠୀ କହିଲେ, ଏଇ ଯେଉଁ ମୌଳିକ ଆବଶ୍ୟକତା ରହିଛି, ମୌଳିକ ଆବଶ୍ୟକତା ରହିଛି ତାକୁ ସାଧାରଣ ଲୋକ ପାଖରେ ଉପଲବ୍ଧ କରେଇବା, ତାପରେ ଆପଣ ଏଇସବୁ କଥା ନିଶ୍ଚିତ ଭାବରେ କଥା ଉଠୁଛି। ଶ୍ରୀ ତ୍ରିପାଠୀ କଥା କଟା ଉଠୁଛି, ଯେତେବେଳେ ରାସ୍ତା ପହଞ୍ଚି ପାରୁନି ଗୋଟେ ଜାଗାରେ, ସେଠି ଥାନାରେ ଗୋଟେ ଲୋକକୁ ଯିବ, କମ୍ପ୍ୟୁଟରରେ ସେଠି ଏଫଆଇଆର୍ଟେ ଦେବ, ବା କମ୍ପ୍ୟୁଟରରେ ସେ ଥାନାର ଲୋକଟି ଅନ୍ୟ ଥାନା ସହିତ ଯୋଡ଼ି ହେବ, ବା ସେଠିକାର ଅଫିସର ମାନେ ଯୋଡ଼ି ହେବେ, ଏ କେତେ ଦୂର ପସିବୁଲ ବର୍ତ୍ତମାନ ସମୟରେ? ତ କୋଉ ବ୍ୟବସ୍ଥାକୁ ଲକ୍ଷ୍ୟ କରି, ବା କେତେ ପର୍ଟିକୁଲାର କେତେ ମାସକୁ ଲକ୍ଷ୍ୟ କରି ସରକାର ଏ ବ୍ୟବସ୍ଥା ଲାଗୁ କରିବାକୁ ଯାଉଛନ୍ତି ବୋଲି ଆପଣ ଭାବୁଛନ୍ତି? ନାଇଁ, କହିବାକୁ ଗଲେ ଆପଣ ଯାହା ଟିକେ ଟିକେ ଆଗରୁ ମତେ ପ୍ରଶ୍ନ କରିଥିଲେ, ଠିକ ଦ୍ୱୈତନଗର ନୁହେଁ, କେବଳ ଏଇଟା ହବ ସହରୀ ବ୍ୟବସ୍ଥା, ସହରକୁ ଅତିକ୍ରମ କରି ଏ ବ୍ୟବସ୍ଥା ମୋଟୁରେ, ବାଲିମେଳାରେ, କାଲିମେଳାରେ ପହଞ୍ଚିବାକୁ କେତେ ଦିନ ଲାଗିବ ମୁଁ କଳ୍ପନା କରି। ଏଇଥିପାଇଁ ସେ ସହର ଉପରେ ନଜର ରଖିଛନ୍ତି, ସହରରେ କ୍ରାଇମ ଯେହେତୁ ବଢୁଛି ବା ଅଧିକ ଆସୁଛି, ସେଇ ହଉ ଏଇଠି ହଉ ଏଠି ହଉ, ମୁଁ ଆପତ୍ତି କରୁନି, ମୋର ମୁଁ ସେ ନେଗେଟିଭ ଚିନ୍ତାଧାରା ମୋର ନାହିଁ, ମୁଁ କହୁଛି ଏଠି ହଉ, କିନ୍ତୁ ଗୋଟିଏ କଥା ହବ ଏଥିରେ ପାର୍ଥକ୍ୟ, ଯୋଉ ବ୍ୟବସ୍ଥା କରାଯାଇଛି କେନ୍ଦ୍ରରେ ହେଇକିରି, ସେ ଯୋଉ ପୁଲିସ କମିଶନ ବସିକିରି ଯୋଉ ଇନଭେଷ୍ଟିଗେସନ ଆଉ ଲ ଆଣ୍ଡ ଅର୍ଡରକୁ ବାଇଫର୍କେଟ କରିକିରି ସେ ଯୋଉ ଆଇନ ପାସ୍ କରିବା କଥା କରାହେଇଛି, ସେ ଆଇନ ଏପର୍ଯ୍ୟନ୍ତ ହେଇପାରିଲାନି, ବର୍ଷ ବର୍ଷ ଧରିକିରି ସେ ଯାହା କୁହନ୍ତି ଯୋଉ ଭାନୁବତୀ ପେଢ଼ିରୁ ବାହାରିଥିଲା, ସେ ପୁଣି ଆଉ ଥରେ ବୋଧେ ଭାନୁବତୀ ପେଢ଼ି ଭିତରେ ପଶିଗଲା, ଯୋଉଟା ଯୋଉଥିରେ କି ପୁଲିସ
ଅଧିକ କାର୍ଯ୍ୟକ୍ଷମ ହୁଅନ୍ତା, ଲୋକଙ୍କ ପାଖରେ ପହଞ୍ଚି ପାରନ୍ତା, ଏବଂ ପୁଲିସର ଯୋଉ ଦୁଃଖ ଦୁର୍ଦ୍ଦଶା ଅଛି ସେ କଥା ସେଥିରେ ଆଡ୍ରେସ୍ ହେଇପାରନ୍ତା, ଲୋକମାନଙ୍କ ପାଖରେ ପୁଲିସ ଗୋଟେ ନିହାତି ଅଛୁଆଁ ହେଇକିରି ବା ଗୋଟେ ଦୂରରେ ରୁହନ୍ତା ନାହିଁ, ସେ କଥାକୁ ଦେଖିବା ସହିତ ଏଗୁଡାକ ସବୁ ଦେଖିଲେ ଭଲ ହୁଅନ୍ତା ବୋଲି ମୁଁ ଭାବୁଛି। ଆପଣ ଏ କଥା ମାନୁଛନ୍ତି କି ଯେ ପୁଲିସ ଆଜି ବି ଲୋକଙ୍କ ପାଖରେ ଅଛୁଆଁ ହେଇକି ରହିଛି ବା ଲୋକଙ୍କ ଭାବନା ପୁଲିସ ପାଖରେ ସେତେ ଦୂର ପାଖାପାଖି ହେଇପାରୁନି? ଗୋଟିଏ କଥା ଆପଣ ଯାହା ପ୍ରଶ୍ନ କଲେ ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି। ଆପଣ କଣ କହିପାରିବେ ଯେ ଯେକୌଣସି ଲୋକଙ୍କୁ ପଚାରିବେ, ତା ପାଖକୁ ଯାଆନ୍ତୁ, ତାକୁ ପଚାରନ୍ତୁ ପୁଲିସ କଣ ସମସ୍ତଙ୍କ ଦ୍ଵାରା ଗ୍ରହଣୀୟ ହେଲାଣି, ଏକ୍ଜାକ୍ଟଲି କାହିଁକି ହଉନି ତାର ସେଥିପାଇଁ ପୁଲିସ ପୁଲିସ ଦାୟୀ ନୁହେଁ, ୟା ପାଇଁ ବଡ ଡିବେଟର ଆବଶ୍ୟକତା ଅଛି। ଆପଣ ଗୋଟିଏ କଥା କହୁଛନ୍ତି ପୁଲିସ ପିଏମ୍ଜି ଛକରେ ଆପଣ ଆପଣଙ୍କର ନ୍ୟାୟିକ ଦାବି ହକ୍ ଦାବି ମାନିବାକୁ ଯାଇକି ଠିଆ ହେଲେ ଆଇନ ଅନୁସାରେ ପୁଲିସ ଆପଣଙ୍କୁ ପିଟିବ ଏବଂ ପରବର୍ତ୍ତୀ କାଳରେ ପୁଲିସ ଆପଣଙ୍କୁ ବନ୍ଧୁ ହବ। କେମିତି ଏ ଦିଟା କଥା ସମ୍ଭବପର ହବ ମୁଁ ଏପର୍ଯ୍ୟନ୍ତ ବୁଝିପାରିଲିନି। 38 ବର୍ଷ ପୁଲିସରେ ଚାକିରି କରି ରାଜନୈତିକ ଚାପ ଦିଗକୁ ଆପଣ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି? ମୁଁ ଜମା ଚାପ ଦିଗକୁ କହୁନି, ମୁଁ କହୁଛି ଫେୟାର ଫିଲ୍ଡ ଆଇନ କାହିଁକି ଏପର୍ଯ୍ୟନ୍ତ ହେଲାନି। 1961 ମସିହାରେ ତିଆରି ହେଇଥିବା ଆଇନ ଆଜି ପର୍ଯ୍ୟନ୍ତ ସେ ଢାଞ୍ଚାର ପରିବର୍ତ୍ତନ କାହିଁକି ହଉନି? ପରିବର୍ତ୍ତନ ନ କରିକିରି ଆପଣ ଖାଲି ଗୋଟେ ଫଟା କାନ୍ଥରେ ବା ଫଟା କାନ୍ଥରେ ରଙ୍ଗ ମାରିବା ଯାହା କଣ ସେମାନଙ୍କର ଲକ୍ଷ୍ୟ? ଆପଣ ତ ଏତେ ବର୍ଷ ଧରି ବିଭାଗରେ ଏକମାତ୍ର ଲକ୍ଷ୍ୟ ହଉଛି ଯିଏ ଶାସନରେ ରହିଲା, ମୁଁ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ କହୁନି, ଯିଏ ଶାସନରେ ରହିଲା ସିଏ ପୁଲିସ ଉପରେ ଘୋଡ଼ା ଚଢିବାକୁ ଯାଉଛି, ପୁଲିସର ସାହାଯ୍ୟ ନେଇ ସିଏ ତାର ଶତ୍ରୁମାନଙ୍କୁ ତାର ବିରୋଧୀମାନଙ୍କୁ ଦମନ କରିବାକୁ। ଏଥିରେ ଲାଭ ସେମାନଙ୍କର କଣ? ଯୋଉ ରାଜନୈତିକ ବିପକ୍ଷ ରାଜନୀତି ସତ୍ତା କଥା କୁହନ୍ତୁ କିମ୍ବା ଯୋଉମାନେ ଶାସନରେ ଅଛନ୍ତି କୁହନ୍ତୁ, ତାଙ୍କର ଲାଭ କଣ ଏଥିରେ? ଏଇ ଯୋଉ କଥା ଯୋଉ ସାର କହିଲେ ଯେ ପୋଲିସ ବ୍ୟବସ୍ଥାରେ ଯୋଉ ପୋଲିସର ଚାପମୁକ୍ତ କରିବା କଥା କୁହାଯାଉ କିମ୍ବା ପୋଲିସ ଠିକ ଭାବରେ ତା କାର୍ଯ୍ୟ କରିପାରୁନି, କିନ୍ତୁ ଏଇସବୁ ଯୋଉ ଜିନିଷ ଆଡିସନାଲ ଜିନିଷ ଆସୁଛି ପରମୁହୂର୍ତ୍ତରେ ଆଧୁନିକରଣର କଥା ଆସୁଛି। ଆପଣ ସେ ଯୋଉ କଥାଟି କହିଲେ ତାର ମୂଳକୁ ଯାଆନ୍ତୁ, ମୂଳଟା ହଉଛି ଯେ 1857 ମସିହାରେ ଯେତେବେଳେ ସିପାହୀ ବିଦ୍ରୋହ ହେଲା ସେତେବେଳେ ବ୍ରିଟିଶ ସରକାର ସେଇ ସରକାରର ଶାସନ ତାର ଦମନ ତାର ଶୋଷଣକୁ ବଜାୟ ରଖିବା ପାଇଁ ଯୋଉ ଆଇପିସି ବ୍ୟବସ୍ଥା କଲା ଏବଂ ପୋଲିସ ବ୍ୟବସ୍ଥା କଲା। ଆଚ୍ଛା, ଆଜି ପର୍ଯ୍ୟନ୍ତ ସେଇ ଆଇପିସିର ବିଶେଷ ପରିବର୍ତ୍ତନ ହେଲା ନାହିଁ, ଭାରତୀୟ ପିଙ୍ଗଳ କୋଡ଼ର ପରିବର୍ତ୍ତନ ହେଲା ନାହିଁ, ଏବଂ ସେଇ ଯୋଉ ପୋଲିସ ବ୍ୟବସ୍ଥା ଆଜି ବଳବତ୍ତର ରହିଛି। ଆଚ୍ଛା, ତେଣୁ ସେଇ ଯୋଉ ଶାସନର ଯୋଉ ଧାରା ସେଇ ଯୋଉ ଢାଞ୍ଚା ଆଜି ବି ବଳବତ୍ତର ରହିଛି। ଯିଏ କ୍ଷମତା ରହୁଛନ୍ତି, ଯିଏ ରାଷ୍ଟ୍ର ସତ୍ତାରେ ରହୁଛନ୍ତି, ସେମାନେ ଭିନ୍ନ ମତକୁ ଚାପୁଛନ୍ତି। ଆପଣ ଦେଖୁଛନ୍ତି କି ଏଇ ଯୋଉ କଥା କରିବା ଦ୍ଵାରା ସେମାନେ ବିଶେଷ ଭାବରେ ପ୍ରଭାବିତ କରୁଛନ୍ତି? ପୁରାପୁରି ସେମାନେ, ଆପଣ ଦେଖିବେ ଯେ ଆମର ଯୋଉ ଗଣତାନ୍ତ୍ରିକ ପରମ୍ପରାରେ ଯୋଉ ଭିନ୍ନ ମତ ଯୋଉ ରହିବା କଥା, ଭିନ୍ନ ମତକୁ ଚପେଇବା ପାଇଁ କି ପୋଲିସ କି ବ୍ୟବହାର କରାଯାଉଛି, ଥାନାକୁ ବ୍ୟବହାର କରାଯାଉଛି, ଏଇ ଯୋଉ ଆଇନ କାନୁନକୁ ବ୍ୟବହାର କରାଯାଉଛି, ତାଙ୍କୁ ମିଛ ମକଦ୍ଦମାରେ ପକାଯାଉଛି, ମିଛ ଏନକାଉଣ୍ଟର କରାଯାଉଛି। ଏଥିରେ ଲାଗୁନି କି ଆପଣଙ୍କୁ ଯେ ଅଧିକ ମକଦ୍ଦମା ବଢିବ? ଯେହେତୁ ଡିଜିଟାଲର କଥା ଆସୁଛି, ଲୋକମାନେ ଯିବେ ଅଧିକ କରିବେ, ଯୋଉ କଥା ରେଜିଷ୍ଟର ମାଧ୍ୟମରେ ହେଇପାରୁନଥିଲା ଅଧିକ ମକଦ୍ଦମା ବଢିବ, ଚାପ ବଢିବ ପୋଲିସ ଉପରେ ଯିବେ। ଆପଣ ବର୍ତ୍ତମାନ ଆପଣ ଦେଖନ୍ତୁ, ଯେତେବେଳେ ମୁଁ ନିଜେ ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଲି ଯେ ମୁଁ ଗୋଟେ ମିସେଲାନିୟସ ସାର୍ଟିଫିକେଟ୍ ପାଇଁକି ମୁଁ ନିଜେ ଯାଇକି ଦରଖାସ୍ତ କରିପାରୁଥିଲି, ବର୍ତ୍ତମାନ ମୁଁ ନିଜେ ଯାଇକି ଦରଖାସ୍ତ କରିପାରିବିନି, ମୋତେ ପୁଣି ଜନସେବା କେନ୍ଦ୍ର ପାଖକୁ ଯିବାକୁ ପଡ଼ୁଛି। ତେଣୁ ମୁଁ ଏଇ ଯୋଉ ଇଣ୍ଟରନେଟ୍ ମାଧ୍ୟମରେ ଯୋଉ ପଠେଇବା କଥା କହୁଛନ୍ତି, ସାଧାରଣ ଲୋକଟି କଥା କୁହନ୍ତୁ, ଯୋଉମାନେ ଇଣ୍ଟରନେଟ୍ ଆକ୍ସେସ୍ କରିପାରୁଛନ୍ତି ତାଙ୍କ କଥା ମୁଁ କହୁନି, ସେଇ ଯୋଉ ସାଧାରଣ ଲୋକଟି ୱିଥ୍ ଦି ପିପୁଲ୍ର ଯୋଉ ସେଇ ସାଧାରଣ ଲୋକଟି ସିଏ ଗୋଟେ କାହାକୁ କହିକିରି ଯୋଉ ଗୋଟେ ଲେଖେଇ ଦେଇପାରୁଥିଲା କିମ୍ବା ଯାଇକିରି ସେ କହିଦଉଥିଲା, ବର୍ତ୍ତମାନ ସେ ସମ୍ଭବ ହବ କି ନା ନାହିଁ ସନ୍ଦେହ। କିନ୍ତୁ ପୋଲିସ ପାଖରେ ଗଲେ ପୋଲିସ କରିବ ଏ କଥା? ଆପଣ ଦେଖନ୍ତୁ ପୋଲିସ କଣ କଲା ସେଥିରେ ସେ ପୁଣି ଜାଣିପାରିବ ନାହିଁ। ତେଣୁ ଏଥିରେ ଆପଣ ସାଧାରଣ ଲୋକଟି ଯେତେବେଳେ ନିରକ୍ଷର ଲୋକଟିଏ ତା ସେ ଥାନା ଦ୍ୱାର ମାରିବାକୁ ସମ୍ଭବ ହଉନାହିଁ, ସିଏ ପୁଣି ଯାଇକିରି ଇଣ୍ଟରନେଟ୍ ଆକ୍ସେସ୍ କରିବ ଏବଂ ସେଥିରେ ସେ ସୁଫଳ ପାଇବ, ଏଇଟା ଗୋଟେ କେମିତି ଗୋଟେ ଗୋଟେ ମୌଳିକ ପ୍ରଶ୍ନ ମୋ ମନରେ ଉଠୁଛି ଯେ ଯେତେବେଳେ ଆପଣ ଯୋଉ ସ୍ୱପ୍ନ ଦେଖୁଛନ୍ତି ଯେ ସମସ୍ତେ ସାକ୍ଷର ହେଇଥିବେ ବା ସମସ୍ତେ ଏଥିରେ ନଲେଜ ଥିବ, ସମସ୍ତଙ୍କର ଧ୍ୟାନ ଧାରଣା ଥିବ, ସମସ୍ତେ ଏ କଥା କରିପାରୁଥିବେ, ଏ କଥା ଆପଣ ଗୋଟେ କେବେ କଳ୍ପନା କରିପାରୁଛନ୍ତି କି ଏ ସମୟ ଆସିବ ଯେ ସେ ସମୟରେ ଯେ ସମସ୍ତେ କରିପାରୁଥିବେ ଜିନିଷ? ଏଇଟା ସ୍ୱପ୍ନ ନୁହେଁ। ଆପଣଙ୍କୁ ଆମେ ଯେତେବେଳେ ପ୍ରଜାତନ୍ତ୍ର କହୁଛୁ, ଆମେ ଯେତେବେଳେ ସମ୍ବିଧାନ କଲୁ,
ଆମେ ପରେ ଡିକ୍ଲାର କଲୁ ଆମେ ଭାରତୀୟ ଜନଗଣ, ଆମେ ସାର୍ବଭୌମ, ଆମେ ସ୍ୱାଧୀନ, ଆମେ କ'ଣ, ଆମେ ସାଧାରଣତନ୍ତ୍ର, ସମସ୍ତଙ୍କର ସମାନ ଅଧିକାର ରହିବ, ସମସ୍ତେ ମଣିଷ ମଣିଷ ଭଳି ରହିବେ। ସାର୍ ଆଜି ଯାଏ କ'ଣ ତାହା ଇମ୍ପ୍ଲିମେଣ୍ଟେସନ ହେଇପାରେ? ସେଇ କଥା କହୁଛୁ ଆମେ, ଯୋଉ ପ୍ରଜାତନ୍ତ୍ର କଥା କହୁଛୁ, ଏବଂ ଆଜି ଯୋଉ ପୋଲିସ ପ୍ରତିନିଧିତ୍ୱ କରୁଛନ୍ତି ଶ୍ରୀଯୁକ୍ତ ତ୍ରିପାଠୀ, ସେ ନିଜେ ତ ସ୍ୱୀକାର କରୁଛନ୍ତି, କାରଣ ଏଇ ଯୋଉ ପ୍ରଜାତନ୍ତ୍ରର ଆଜି ଯୋଉ ସୀମିତ ହେଇଛି ଆଉ ସଙ୍କୁଚିତ ହେଇଛି, ଏ ଶାସନ କ୍ଷମତାରେ ଯୋଉମାନେ ରହି ଆସିଛନ୍ତି, ଆଜି ଯିଏ ଅଛନ୍ତି ମୁଁ କହୁନାହିଁ, ତା ପୂର୍ବରୁ ଯିଏ ରହିଛନ୍ତି, ଏବଂ ରାଷ୍ଟ୍ର ସତ୍ତା ଯଦି ଏଇଆ ବି ରହେ ତାହେଲେ ଆଗକୁ ବି ଯିଏ ଆସିବେ ସେମାନେ ସମସ୍ତେ ପୋଲିସକୁ ବ୍ୟବହାର କରୁଛନ୍ତି ସାଧାରଣ ଜନତାଙ୍କୁ ଦମନ କରି। ଓକେ, ସେମାନଙ୍କୁ ବ୍ୟବହାର କରିବା ଦ୍ୱାରା ସେମାନଙ୍କର କ'ଣ ଲାଭ ହଉଛି ହୁଏ ତ ସେମାନେ ଜାଣିଥିବେ, କିନ୍ତୁ ସେତୁ ତ୍ରିପାଠୀ କଥା ହଉଛି ଯେ କେତେ ଦୂର ଆପଣ ଦେଖୁଛନ୍ତି ଏଇ ଯୋଉ ଭବିଷ୍ୟତ ବା ଏଇ କାର୍ଯ୍ୟକ୍ରମ ଲାଗୁ କରିବା ପାଇଁ ଆପଣ ଗୋଟେ ଡେଡ୍ଲାଇନ୍ ଆପଣ ନିଜେ ସ୍ଥିର କରିଛନ୍ତି କି ଯେ ମନ ଭିତରେ ଯେ ଏତିକି ସମୟ ହେଲେ ବା ଏତିକି ମସିହାରେ ଆମେ ଏଇ ଡେଡ୍ଲାଇନ୍କୁ ମିଟ୍ କରିପାରିବା? ମୁଁ ତ ଗୋଟେ ଆଗରୁ ଭାବୁଥିଲି, ଖୁସି ହେଇଥିଲି ଯେତେବେଳେ ପୋଲିସ କମିଶନ କେନ୍ଦ୍ର ସରକାର ବସେଇଥିଲେ ଏବଂ ପୋଲିସ କମିଶନ କେତେ ଗୁଡ଼ିଏ ତାଙ୍କର ନିର୍ଦ୍ଦିଷ୍ଟ ଘୋଷଣାନାମା ପ୍ରକାଶ ପାଇଲା ଏବଂ କେନ୍ଦ୍ର ସରକାର ସେତେବେଳେ କହିଲେ ସବୁ ରାଜ୍ୟ ସରକାରମାନେ ସବୁ ରାଜ୍ୟରେ ପୋଲିସର ଯେଉଁ ବ୍ୟବସ୍ଥା ସେଥିରେ ତଦନ୍ତ ଆଉ ଆଇନ ଶୃଙ୍ଖଳା ଏକୁ ଦୁଇ ଭାଗ କରନ୍ତୁ, ଅଧିକ ଲୋକ ଦିଅନ୍ତୁ ପୋଲିସରେ, ତା ନହେଲେ ସବୁଠୁ ଯେତେ ସରକାରୀ ଚାକିରିଆ ଅଛନ୍ତି ମୁଁ ଭାବୁଛି ତା ଭିତରୁ ସବୁଠୁ ପୋଲିସ ହେଉଛି ଶୋଷିତ। ଏକଥା ଶୁଣିକିରି ଆପଣଙ୍କୁ ବୋଧ ହୁଏ ଭିନ୍ନ ପ୍ରକାର ଲାଗୁଥିବ, ଭିନ୍ନ ପ୍ରକାର ଲାଗୁନି। ଗୋଟିଏ କଥା ମୁଁ କହିବି, କୌଣସି ସରକାରୀ କର୍ମଚାରୀ ପୋଲିସ କି ଛାଡି ଦିନକୁ 18 ଘଣ୍ଟା କାମ କରନ୍ତି ନାହିଁ। ପୋଲିସ କେବଳ ଦିନକୁ 18 ଘଣ୍ଟା କାମ କରେ। ଆପଣ ଦେଖୁଛନ୍ତି ଆଜି ଆମର, ଆପଣ ଭୁବନେଶ୍ୱର କଥା ବିଚାର କରନ୍ତୁ, ଅନ୍ୟ କୁଆଡକୁ ଯିବା ଦରକାର ନାହିଁ। ଭୁବନେଶ୍ୱରରେ ଗାଡି କେତେ, ଟ୍ରାଫିକ କେତେ, ରାସ୍ତାଘାଟ କେମିତି, ଟ୍ରାଫିକ କନଷ୍ଟେବଲ କେତେ, ଯେତେବେଳେ ଆପଣ ତାକୁ ସମାଲୋଚନା କରୁଛନ୍ତି ଗୋଟେ ଟ୍ରାଫିକ କନଷ୍ଟେବଲକୁ, ସେ ଠିକ କିରି ଡ୍ୟୁଟି ତୁଲାଉନାହିଁ, ଠିକ କିରି କାମ କରୁନାହିଁ, ଠିକ କିରି ବ୍ୟବହାର କରୁନାହିଁ, ଆପଣ ଗୋଟେ ଗୋଟେ ତାର ସାଇକୋଲୋଜି କଥା ଭାବୁନ୍। କିନ୍ତୁ ପୋଲିସ ଡିଜି ନିଜେ ମଧ୍ୟ ଜଣେ ପୋଲିସ ଏବଂ ନିଜେ ବିଭାଗରେ କାମ କରିଛନ୍ତି, ଲୋକ ବଳ ନାହିଁ, ଆମେ ଅଧିକ ପ୍ରେସରାଇଜ ଅଛୁ, ଛୁଟି ନେଇପାରୁନୁ, ଏ ବ୍ୟବସ୍ଥା ତ ପୋଲିସ ଡିଜି ନିଜେ ଜାଣିଛନ୍ତି, ତ ସେ ଭିତରେ ସେ ଯୋଉ ସମୀକ୍ଷା କରୁଛନ୍ତି ବା ସେ ପ୍ରକୃତରେ ଜାଣିକି ଅଜଣା ନା କ'ଣ ଦେଖୁଛନ୍ତି ଯେ ଏ ବ୍ୟବସ୍ଥାକୁ ସେ ଜାଣିନାହାନ୍ତି ଯେ ଆମ ପାଖରେ ଏମିତି ନାହିଁ ବୋଲି? ପୋଲିସ ଡିଜି ବର୍ତ୍ତମାନର ପୋଲିସ ଡିଜି ଅନ୍ତତଃ ସେ ଜଣେ ଭାରି ପ୍ରୋଗ୍ରେସିଭ ଲୋକ, ସେ ବି ହଉ ସେ ଜଣେ ବୈଜ୍ଞାନିକ, ଜଣେ ପ୍ରୋଗ୍ରେସିଭ ଲୋକ, ସିଏ ସବୁ ଜାଣନ୍ତି, ନ ଜାଣିକିରି କିଛି କରୁଛନ୍ତି ଏକଥା ନୁହେଁ। କିନ୍ତୁ ମୋର କହିବାର କଥା ହଉଛି ପୋଲିସ ଡିଜି ତ ପୋଲିସ ବିଭାଗ ପାଇଁ ସର୍ବୋଚ୍ଚ କର୍ତ୍ତା ନୁହନ୍ତି, ତା ଉପରେ ଆହୁରି କେହି ଅଛନ୍ତି, ଯଦି ଶାସନ ସତ୍ତା ଅଛି, ମନ୍ତ୍ରୀ କଥା ଛାଡ଼ନ୍ତୁ, ମନ୍ତ୍ରୀ ଇଜ୍ ଏ ପାର୍ଟ ଅଫ ଦାଟ। ମୋ କହିବାର କଥା ହଉଛି ଯଦି ପୋଲିସ ବିଭାଗ ବର୍ତ୍ତମାନ କହିଲା 1000 ଟ୍ରାଫିକ କନଷ୍ଟେବଲ ପୋଷ୍ଟ ଭୁବନେଶ୍ୱରରେ ଦରକାର ଆଉ ଅଧିକ, ଆପଣ ଯଦି ତାକୁ 200 ଦେବେ ଏବଂ ତାକୁ କହିବେ ଚଳଉଥା, ସେ କେମିତି ଚଳେଇବ? ଉଦ୍ଦେଶ୍ୟ ହଉଛି, ମୋର କହିବାର ଉଦ୍ଦେଶ୍ୟ ହଉଛି ଏସବୁ ବ୍ୟବସ୍ଥା ଆଜି ଯାହା ହଉଛି ଲୋକଙ୍କୁ ସେ ବ୍ୟବସ୍ଥାକୁ ବ୍ୟବହାର କରିବାକୁ ଉପଯୁକ୍ତ କରନ୍ତୁ, ପୋଲିସ କି ବି ସେଥିପାଇଁ ଯଥେଷ୍ଟ ଯଥେଷ୍ଟ ସଂଖ୍ୟା ଦିଅନ୍ତୁ କାମ କରିବା। ଆପଣ ଏଇଆ କହିବାକୁ ବୋଧ ହୁଏ ଚାହାନ୍ତି ଯେ ପୋଲିସର ଲୋକବଳ ବଢିବା ଦରକାର ଏବଂ ସମଭାବରେ ଯେ ଗୋଟେ ଲୋକଟେ ଜାଣିବା ଦରକାର ବା ଲୋକଟେ ସେତିକି ତା ପାଖରେ ଶିକ୍ଷା ପହଞ୍ଚିବା ଦରକାର ବା ସଚେତନତା ପହଞ୍ଚିବା ଦରକାର ଯେ ସେ ଏ କଥାକୁ ଗ୍ରହଣ କରିପାରେ। ସୁକ୍ତ କାରଣ ଗୋଟେ କଥା ହଉଛି, ମୁଁ ଯୋଉ ପ୍ରଶ୍ନ ପଚାରୁଥିଲି ସୁକ୍ତ ତ୍ରିପାଠୀଙ୍କୁ, ଆପଣ କ'ଣ ଲକ୍ଷ୍ୟ କରିଛନ୍ତି, କେତେ ଦୂର ବା କୋଉ ମସିହାରେ ଆପଣ ଲକ୍ଷ୍ୟ କରିଛନ୍ତି ଯେ ଏ ବ୍ୟବସ୍ଥା ଯଦି ଲାଗୁ ହୁଏ ଆମେ ସେଠି ମିଟ୍ କରିପାରିବା ବା ପହଞ୍ଚି ପାରିବା ବା ଆମ ଦ୍ୱାରା ଏକଥା ସମ୍ଭବ ହେଇପାରିବ? ଦେଖନ୍ତୁ, ତାକୁ ଗୋଟେ ଆକଳନ କରିକିରି କହିବା ସମ୍ଭବ ନୁହେଁ। ଆମେ ଶିକ୍ଷାକୁ ଯଦି ଆହୁରି ଆଗକୁ ବଢ଼େଇ ପାରିବା ଏବଂ ଟେକ୍ନୋଲୋଜିକାଲି ସମସ୍ତଙ୍କୁ ସେଇ ଅନୁସାରେ ସାମର୍ଥ୍ୟ ବଢ଼େଇ ପାରିବା ତାହେଲେ ହୁଏତ ସମ୍ଭବ ହୋଇ। କିନ୍ତୁ ସାର୍, ୟୁଏନ୍ ପ୍ରୋଜେକ୍ଟ 2015 ମିଲେନିୟମ ଡେଭଲପମେଣ୍ଟ ଗୋଲ ରଖିଥିଲା, କିନ୍ତୁ ଏ ଯାଏ ବି ପଭର୍ଟି ଏଲିଭେସନ ହେଲାନି କି କିଛି ବି ହେଇପାରିଲାନି, ସବୁ ଗୋଲ ମିଟ୍ କରିବାର, ତ କିଭଳି ଦେଖୁଛନ୍ତି ଆପଣ? ଶୁଣନ୍ତୁ, ଏଇସବୁ ଯେଉଁ କଥା, ଏଇ ଗୋଟେ ଆମେ ଟିଭି ଚ୍ୟାନେଲରେ ଦେଖୁଛୁ ଯେ ଆଜି ବର୍ଷ ଶେଷ ହେଇଯାଉଛି, ଦିନେ ଦୁଇ ଦିନ ଆଉ ଯେଉଁ ରହିଲା ଏ ବର୍ଷଟା 2017, ସବୁ ପିକନିକ୍ କରୁଛନ୍ତି, ଇଏ କରୁଛନ୍ତି, ସବୁ କଥା ଆପଣ ଦେଖିଲେ ଯେତିକି ଲୋକ ପିକନିକ୍ ଯାଇଛନ୍ତି ଭାରତ ବର୍ଷରେ, ଆଉ କେତେ ଲୋକ ଆଜି ଅନାହାରରେ ଅର୍ଦ୍ଧାହାରରେ ଇଏରେ ସିଏରେ ଶିକ୍ଷା ସ୍ୱାସ୍ଥ୍ୟ ଏସବୁରେ ବଞ୍ଚିତ ହେଇକି ରହୁଛନ୍ତି। ତେଣୁ ସେ ୟୁଏନ୍ର ଡିକ୍ଲାରେସନ କଥା କହୁଛନ୍ତି, ମୁଁ ଯଦି ଆପଣଙ୍କୁ ୟୁଏନ୍ର ଡିକ୍ଲାରେସନ କଥା କହିବି, ଆମେ 1948 ଯେଉଁ
ଚାର୍ଟର ଅଫ୍ ହ୍ୟୁମାନ୍ ରାଇଟ୍ସ ଡିକ୍ଲାର କରିଥିଲୁ ଯେ ପ୍ରତ୍ୟେକ ମଣିଷ ମଣିଷ ଭଳି ତାର ମର୍ଯ୍ୟାଦା ସହିତ ବଞ୍ଚିବ, ଆଜି ସେଇଟା କ'ଣ ସମ୍ଭବ ହେଇଛି? ତେଣୁ ୟୁଏନ୍ର ଡିକ୍ଲାରେସନକୁ ଏଇଟାକୁ ଆପଣ ସେ ଡିଜିଟାଲେସନଟାକୁ ଯେତିକି ଆଗରେ ଧରୁଛନ୍ତି, ଗୋଟେ ମଣିଷ ମଣିଷ ଭଳି ମାନ୍ୟତା ପାଇବ ଗୋଟେ ଡିଜିଟାଲେସନ କଥା ଆଗ କାଇଁ ଏବେ ଭାବିବା, ଆଗ ଗୋଟେ ମଣିଷ ମଣିଷ ଭଳି ବଞ୍ଚିବ, ମର୍ଯ୍ୟାଦା ସହିତ ବଞ୍ଚିବ, ସେଇଟା ପ୍ରଥମ କଥା। ପ୍ରତ୍ୟେକ ଲୋକ ସମାନ ସୁବିଧା ସୁଯୋଗ ପାଇବ। ସିଏ ଥାନାକୁ ଗଲେ ତାକୁ ଥାନା ବାବୁ ତାକୁ ବସିବା ପାଇଁ କହିବେ, ସେ ଯେକୌଣସି ଜାଗାକୁ ଯେକୌଣସି ପଦାଧିକାରୀ ପାଖକୁ ଯିବ, ସିଏ ଭାବିବ ଯେ ସିଏ ତାର ସେବକ ଏବଂ ପ୍ରଭୁ ଆସିଲେ ପ୍ରଭୁଙ୍କୁ ସିଏ ସେ ଅନୁସାରେ ଉଚିତ ବ୍ୟବହାର କରିବ। ସାର୍ ଆପଣ ଦେଖୁନାହାନ୍ତି କି ଏ ବ୍ୟବସ୍ଥା ଦ୍ୱାରା ଗୋଟେ ବ୍ୟବସ୍ଥା ଟିକେ ଟ୍ରାନ୍ସପାରେଣ୍ଟ ହବ ବା ଥାନା ସିଷ୍ଟମ କଥା କୁହନ୍ତୁ, ଗୋଟେ ଲୋକଟି ଯେତେବେଳେ ଟୁ ୱେ କମ୍ୟୁନିକେସନ ନିଜ କେସ୍ର ଷ୍ଟାଟସ୍ ଜାଣିବ ଏବଂ ଚାର୍ଜସିଟ୍ ଦାଖଲ କଥା ଜାଣିବ, ଏ ବ୍ୟବସ୍ଥା ଟିକେ ଟ୍ରାନ୍ସପାରେଣ୍ଟ ଆସିବ। ମାନବିକ ଅଧିକାର କମିଶନରେ ମୁଁ ବର୍ତ୍ତମାନ ଯେଉଁ କେସ୍ଟି ଫାଇଲ୍ କରିକି ଆସିଛି ଅଳ୍ପ ସମୟ ତଳେ, ମୁଁ 7 ଦିନ ଅପେକ୍ଷା କଲେ ବି ୱେବସାଇଟ୍ରେ ଦେଖିପାରିବିନି। ଆଚ୍ଛା, ତାଙ୍କର ୱେବସାଇଟ୍ ଏପର୍ଯ୍ୟନ୍ତ ଖୋଲିନି। ଆପଣ ଦେଖନ୍ତୁ ବିଭିନ୍ନ ଡିପାର୍ଟମେଣ୍ଟର ୱେବସାଇଟ୍ ଖୋଲନ୍ତୁ, କେତେ ବର୍ଷ ତଳର ସେଇ ଥିବ ୱେବସାଇଟ୍ ଗୁଡ଼ାକ ତାଙ୍କର ୱେବ୍ ପେଜ୍ରେ, ସେ ମୁଖ୍ୟମନ୍ତ୍ରୀ ହୁଏତ ଜାନକୀ ପଟ୍ଟନାୟକ ନାଁ ବୋଧେ ଥିବ, ଦେଖନ୍ତୁ। ଆଚ୍ଛା, ସିକ୍ତ ତ୍ରିପାଠୀ ଯୋଉ କଥା ଉଠେଇଲେ ଯେ ଅପଡେଟ୍ କଥା ଆସୁଛି ବା ସରକାର କିମ୍ବା ଗୋଟେ ବ୍ୟବସ୍ଥା ସ୍ଲୋଗାନ ଦଉଛି ଯେ ହେଇପାରୁଛି ବା ହେଇପାରିବ ଆଗକୁ, କିନ୍ତୁ ଇ ଗଭର୍ଣ୍ଣାନ୍ସ ସିଷ୍ଟମରେ ଯୋଉ ଅପଡେଟେସନର କଥା ଆସୁଛି, ଆମେ ସେଥିପାଇଁ ନିଜକୁ ପ୍ରସ୍ତୁତ ଏଯାଏ ବି କରିପାରୁନାହାନ୍ତି, ଯେହେତୁ ସ୍ଲୋଗାନ କିନ୍ତୁ ଦେଇ ଚାଲିଛନ୍ତି। ମୁଁ ଗୋଟିଏ ପ୍ରଶ୍ନ ଆପଣଙ୍କୁ ପଚାରିବି, ଆପଣ ଏପର୍ଯ୍ୟନ୍ତ ମତେ ପଚାରୁଥିଲେ, ମୁଁ ଗୋଟିଏ ପ୍ରଶ୍ନ ଆପଣଙ୍କୁ ପଚାରିବି। ଆଚ୍ଛା, ଏଫଆଇଆର କ'ଣ ଆପଣ ଜାଣିଛନ୍ତି? ଫାଷ୍ଟ ଇନଭେଷ୍ଟିଗେସନ ରିପୋର୍ଟ। ଫାଷ୍ଟ ବେସ୍ ବେସ୍ ଭୁଲ ଆପଣ କହିଲେ, ଫାଷ୍ଟ ଇନଭେଷ୍ଟିଗେସନ ରିପୋର୍ଟ ନୁହେଁ, ଫାଷ୍ଟ ଇନଫର୍ମେସନ ରିପୋର୍ଟ। କ'ଣ ତାର ଅର୍ଥ କ'ଣ, କାହାକୁ କୁହାଯାଏ ଯେ ଆମର ପ୍ରକୃତରେ କ'ଣ ହେଇଛି ତାକୁ ଦିଆଯିବ? ନା, ତା ନୁହେଁ। ଆମ ଦେଶର ଶତକଡ଼ା କେବଳ ମୋର ଓକିଲ ବନ୍ଧୁମାନଙ୍କୁ ଛାଡ଼ିକିରି, ଯେଉଁମାନେ ଆଇନ ସହିତ ସମ୍ପୃକ୍ତ ସେମାନଙ୍କୁ ଛାଡ଼ିକିରି, ପୁଲିସ କର୍ମଚାରୀମାନଙ୍କୁ ଛାଡ଼ିକିରି, ସାଧାରଣ ଲୋକମାନେ ଏଫଆଇଆର୍ର କାହାକୁ ଏଫଆଇଆର୍ କୁହନ୍ତି ଜାଣନ୍ତି ନାହିଁ। ନ ଜାଣନ୍ତି ତାର ସେଇଟା ଦୋଷ, ମୁଁ ଏକଥା କହିବାକୁ ଯାଉନି, ବାହାଦୁର ନବକୁ ବି ଏକଥା କହୁନି। ଯୋଉ ଲୋକ ଏଫଆଇଆର୍ କାହାକୁ କୁହନ୍ତି, ଏଫଆଇଆର୍ ହଉଛି ଗୋଟିଏ ପ୍ରଥମ ରିପୋର୍ଟ ଯିଏ ଥାନାରେ ପହଞ୍ଚେ, ଯୋଉଥିରେ କଗ୍ନିଜିବୁଲ କେସ୍ ବିଷୟରେ ବର୍ଣ୍ଣନା ହେଇଥାଏ। କଗ୍ନିଜିବୁଲ କେସ୍ ବିଷୟରେ ଯଦି ବର୍ଣ୍ଣନା ହେଇନି, ତାକୁ ଏଫଆଇଆର୍ କୁହାଯାଇପାରିବନି। ତ ନିଶ୍ଚିତ ଭାବରେ ଆଉ କ'ଣ କୁହାଯାଇପାରେ? ଆମ ଲୋକମାନେ ଯିଏ ଏଫଆଇଆର୍ କ'ଣ ଜାଣନ୍ତି ନାହିଁ, ତାଙ୍କୁ ଆପଣ ଡିଜିଟାଲ ଏଫଆଇଆର୍ କହିବେ, ସେ କ'ଣ ଦେବେ? ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ସୁକ୍ତ ତ୍ରିପାଠୀ ଏବଂ ସୁକ୍ତ କାରଣଙ୍କ। ଏଠି ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି, କିମ୍ବା କାହିଁକି ଯେ ଆମେ ଯେତେବେଳେ ସମସ୍ତ ଲୋକମାନେ ଯେ ଜାଣିପାରୁନାହାନ୍ତି ଥାନାର ବ୍ୟବସ୍ଥା ସମ୍ପର୍କରେ ବା ଏଫଆଇଆର୍ କଥା କୁହନ୍ତୁ କିମ୍ବା ଅନ୍ୟ ବ୍ୟବସ୍ଥା ସମ୍ପର୍କରେ, ଏବଂ ଲୋକମାନଙ୍କ ପାଖରେ ସେତିକି ସଚେତନତା ନାହିଁ ଏବଂ ଶିକ୍ଷା ମଧ୍ୟ ନାହିଁ, ଉପାନ୍ତ ଅଞ୍ଚଳର କଥା କୁହନ୍ତୁ କିମ୍ବା ଏଠିକାର କଥା କୁହନ୍ତୁ, ତ ଏଭଳି ସ୍ଥଳେ ଏ ବ୍ୟବସ୍ଥାକୁ ଆମେ କିଭଳି ଭାବରେ ଗ୍ରହଣ କରିବା ବା ବ୍ୟବସ୍ଥାର ସଫଳ ରୂପାୟନ ହୋଇପାରିବ, ଏ କଥା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିନ୍ତୁ ଏ ଯୋଉ ମାନସ ପଠ ବା ମାନସ ବନ୍ଧନ କରାଯାଇଛି ବା ଏଇ ଯୋଉ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି ତାକୁ ସାଧୁବାଦ, ତାକୁ କେହି ବିରୋଧ କରୁନାହାନ୍ତି, କିନ୍ତୁ ଏ ବ୍ୟବସ୍ଥା ବା ବର୍ତ୍ତମାନ ସମୟରେ ତାହା କାର୍ଯ୍ୟାନ୍ୱୟନ ହେବାକୁ କେତେ ଦୂର ପ୍ରସ୍ତୁତ, ଏ ହେଉଛି ବଡ଼ ପ୍ରଶ୍ନ ବା କିଛି ମୌଳିକ ପ୍ରଶ୍ନ ଏହା ଆଗରେ ଛିଡ଼ା କରୁଛି। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍ କୁ ଏଇଠି ରଖିବା। ନମସ୍କାର।